ଏତିକି ଆଳୁ ନେଇଛେ। ଏବେ ବର୍ତ୍ତମାନ ଆଳୁ ଗୁଡ଼ାକୁ ଆମେ ଏଇଭଳିଆ ଭଲ ଭାବରେ କାଟିବେ। ଏଇଭଳିଆ ଭାବରେ ଛୋଟ ଛୋଟ ପିସ୍ କରିକି କାଟିବେ। ଆମକୁ ଦେଖନ୍ତୁ ଆମେ ଏବେ ହଳଦୀ ପକେଇବୁ, ଆମେ ଏବେ ଲୁଣ ପକେଇବୁ। ସ୍ୱାଦ ଅନୁଯାୟୀ ଲୁଣ ପକେଇବେ, ବେଶୀ ପକେଇବେନି। ଏତିକି ମାତ୍ର ବାଦାମ ନେଇଛୁ। ଏବେ ଆମେ ଗ୍ରାଇंଡିଙ୍ଗ କରିଦେବୁ। ଆମେ ରସୁଣ ନେଇଛୁ, ଅଦା ନେଇଛୁ, ପିଆଜ ନେଇଛୁ, ଶୁଖିଲା ଲଙ୍କା 3ଟି ନେଇଛୁ। ଆମେ ଆକୁ ଗ୍ରାଇंଡିଙ୍ଗ କରିଦେବୁ। ଏବେ ବାଦାମଟାକୁ ଗ୍ରାଇंଡିଙ୍ଗ କରିସାରିଲୁଣି। ଆମେ ଦେଖନ୍ତୁ ଅଳ୍ପ ମାତ୍ରା ପକେଇଲୁ, ଅଳ୍ପ ମାତ୍ରା ରଖିଛୁ। ଛୋଟ ଛୋଟ ପିସ୍ କରିକି ଆମେ ରଖିଥିଲୁ ପାଣିରେ ପକେଇକି। ଏବେ ଆମେ ଆଳୁ ସିଝିଗଲାଣି। ଏବେ ଆମେ ଛାଡ଼ିଦେବୁ ଆମ୍ବୁଲକୁ। ଏବେ ଆମର ହେଇଗଲାଣି। ଏବେ ଆମେ ଖୋଲିଦେବା। ଖୋଲି ସାରିଲା ପରେ ଆକୁ ବଘାରିବା। ଏବେ ଦେଖନ୍ତୁ ମସଲା ଆମେ ସବୁ ପକେଇ ଦେଇଛୁ। ଏବେ ଆମେ ଲଙ୍କା ଗୁଣ୍ଡ ପକେଇବୁ, ରଖିଥିଲୁ ଏବେ ପକେଇଦେବୁ। ହାଲକା ପାଣି ଦେଇ ଦେଇଛୁ। ମସଲାଟା ଫୁଟିଗଲା ପରେ ଆମେ ହେଇ ଆସିଲାଣି। ଆମେ ଏବେ ଓହ୍ଲେଇ ଦେବୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମୋ କିଚେନ୍ ଘର, ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନେଇଛୁ ଚଟପଟା ଆଳୁ ବାଦାମ ଖଟା।